କଳାହାଣ୍ଡିରେ ବନ୍ଧା ହେଲେ ବ୍ଲକ ଅଧ୍ୟକ୍ଷ, ଝାରସୁଗୁଡ଼ାରେ କେବେ? କିରମିରା ରାଇକେରା ଫସଲ ବୀମା ଦୁର୍ନୀତିରେ କେବେ ହେବ ଆକ୍ସନ? ପ୍ରମାଣ ସତ୍ତ୍ୱେ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛି ପ୍ରଶାସନ? ଦୁର୍ନୀତି ପଛରେ ଅଛନ୍ତି କି ଶାସକ ଦଳର ବଡ଼ ହସ୍ତି? ଝାରସୁଗୁଡ଼ା ଜିଲ୍ଲା କିରମିରା ଓ ଲାଇକେରା ବ୍ଲକରେ ମିଛ ଚାଷ ଜମି ଓ ମିଛ ଚାଷୀ ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ହଡ଼ପର ପ୍ରମାଣ ଦେଖାଇଥିଲା ଅର୍ଗସ୍। ତିନି ବର୍ଷ ଧରି ମିଛ ତଥ୍ୟ ଦେଇ ଲକ୍ଷ ଲକ୍ଷ ଟଙ୍କାର ଫସଲ ବୀମା ଅର୍ଥ ହଡ଼ପ କରାଯାଇଛି। ହେଲେ ଅର୍ଗସ୍ ଏ ବୀମା ଜାଲିଆତିର ପର୍ଦ୍ଦାଫାସ କରିବା ପରେ ତରବରିଆ ଭାବେ ତିନି ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଦଶ ଦିନ ବିତିଥିଲେ ବି ରିପୋର୍ଟ ଆସିଲା ନାହିଁ। ଏ ବଡ଼ ଜାଲିଆତି ପଛରେ ଖୋଦ୍ ଜିଲ୍ଲା ପ୍ରଶାସନର ଭୂମିକା ସନ୍ଦେହ ଘେରରେ, କାରଣ ଫସଲ ବୀମା କ୍ଷତିପୂରଣ ଦେବା ପୂର୍ବରୁ ରାଜସ୍ୱ ଓ କୃଷି ବିଭାଗ ଅଧିକାରୀ ଏବଂ ବୀମା କମ୍ପାନୀ ପ୍ରତିନିଧିଙ୍କ ଉପସ୍ଥିତିରେ ହୁଏ କ୍ରପ୍ କଟିଂ ସର୍ଭେ। ପ୍ରଶ୍ନ ଉଠୁଛି, ସେମାନେ ଏତେ ବଡ଼ ଜାଲିଆତି ସମ୍ପର୍କରେ ଜାଣିପାରୁନଥିଲେ କେମିତି? କେବଳ ଦୁର୍ନୀତିରୁ ନଜର ଆଡ଼େଇବା ପାଇଁ ଇଏ ମିଛ ତଦନ୍ତ ନିର୍ଦ୍ଦେଶ ଥିଲା କି? ଏମାନେ ସ୍ଥାନୀୟ ସରପଞ୍ଚରୁ ନେଇକରି ଜିଲ୍ଲା ପ୍ରଶାସନ ତକ ସମସ୍ତେ ସମ୍ପୃକ୍ତ ଅଛନ୍, ଏଥିରେ ସନ୍ଦେହ ନାଇଁନ। ଆମେ ସମସ୍ତେ ମିଳିମିଶିକରି ରାଧେ ରାଧେ କରିସାରିଛନ୍। ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଅଫିସର ମାନେ ଅଛନ୍ ଆଉ ଯେନ୍ ନେତାମାନେ ଅଛନ୍, ଏମାନେ ଭାବୁଛନ୍ କି ଝାରସୁଗୁଡ଼ା ଜିଲ୍ଲାରେ ଲୋକ ନାଇଁନ, ମନୁଷ୍ ନାଇଁନ, ଯାହା କର୍ମୁ ସବୁ ପାର ହେଇଯିବା। ବ୍ଲକ ଅଫିସ ନାଁରେ ଯେନ୍ ଜାଗା ଅଛେ, ସେ ଜାଗା ନାଁରେ କେନ୍ତା ଇନ୍ସୁରାନ୍ସ ହେଲା ଆଉ କେନ୍ତା ସେମାନଙ୍କେ ଫେର୍ ପଇସା ପେମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଅଛେ। ହଜାର ଏକର ଜଙ୍ଗଲ ଜମିକୁ ବିଭିନ୍ନ ହିତାଧିକାରୀଙ୍କ ନାଁରେ ପଞ୍ଜୀକରଣ କରି ଫସଲ ବୀମା ଟଙ୍କା ହଡ଼ପ କରାଯାଉଥିଲା। ଖାଲି ସେତିକି ନୁହେଁ, ବ୍ଲକ ଅଫିସ ଓ ଇଲେକ୍ଟ୍ରିକ୍ ସବ୍ଷ୍ଟେସନକୁ ବି ଚାଷ ଜମି ଦର୍ଶାଇ ଫସଲ ବୀମା କ୍ଷତିପୂରଣ ଅର୍ଥ ଲୁଟ୍ କରାଯାଉଥିଲା, ଯାହାର ପ୍ରମାଣ ଅର୍ଗସ୍ ପୂର୍ବରୁ ଦେଖାଇ ସାରିଛି। ଏବେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଫସଲ ବୀମା ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଛି, ଯିଏକି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ ଲୋକ। ଝାରସୁଗୁଡ଼ା ଫସଲ ବୀମା ଦୁର୍ନୀତି ପଛରେ ରହିଛି କି ଶାସକ ଦଳ ନେତାଙ୍କ ସମ୍ପୃକ୍ତି? ଏଠାରେ କେବେ ବନ୍ଧା ହେବେ ଅଭିଯୁକ୍ତ? ସରକାରୀ ଦଳର ଏବଂ ସରକାରୀ କଳର ମିଶ୍ରଣରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଆଜି ତାର ନଗ୍ନ ନମୁନା ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ତାର ଆଉ ଗୋଟେ ନଗ୍ନ ନମୁନା କଳାହାଣ୍ଡି ଜିଲ୍ଲାରେ ଆଜି ଜଣେ ବ୍ଲକ ଅଧ୍ୟକ୍ଷ ଗିରଫ ହୋଇଛନ୍ତି। ଆମେ ଏଠି ପ୍ରଶ୍ନ କରୁଛୁ, ଯେଉଁଠି ତଥ୍ୟ ପ୍ରମାଣ ମିଳିସାରିଛି ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଝାରସୁଗୁଡ଼ା ଜିଲ୍ଲାର ଲୟକରା କିରମିରା ବ୍ଲକରେ, କୁଲାବିରା ବ୍ଲକରେ ବି ମଧ୍ୟ, ତାର କେବେ ସେଠିକାର ଯେଉଁ ଦୋଷୀମାନେ ଅଛନ୍ତି ସେମାନେ କେବେ ଜେଲ୍ ଯିବେ, ସେମାନଙ୍କୁ କେବେ ଗିରଫ କରିବେ? ଅଭିଯୋଗ ହୋଇଛି ଫସଲ ବୀମା ଅର୍ଥ ହଡ଼ପ ପଛର ମୁଖ୍ୟ କାର୍ପଟଦାର ବିଜେଡି ସମର୍ଥିତ କିଛି ସରପଞ୍ଚ। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ନିଆଯିବ କି ଆକ୍ସନ, ନା ତଦନ୍ତ ନାଁରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିବା ପ୍ରଶାସନ? ଝାରସୁଗୁଡ଼ାର ଏ ଘୋଟାଲା ଏବେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠାଇଛି ପ୍ରଶ୍ନ। କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁ ଓ ଲାଇକରାରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।